ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଗାଧେଇ ପାଧେଇ ସାରି ମୁଁ ଖାଇଦେଇଥିଲି ଚକୋଲେଟ୍। ଚକୋଲେଟ୍ ଖାଇଲା ପରେ ଏଠି ବୋଉର ହାତ ଭଲ ନାହିଁ ତ ବୋଉକୁ ମୁଁ ମୁଣ୍ଡ କୁଣ୍ଡେଇ ଦେଉଥିଲି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ସିଏ ତାର ବାହାରିଥିଲା ଠାକୁର ପୂଜା କରିବା ପାଇଁ। ତା ଠାକୁର ପୂଜା ସାରିଲା ପରେ ମୁଁ ତା ହାତ ଡ୍ରେସିଂ କରିଦେଇଥିଲି, ଯେଉଁଟା ପୁରା ହିଁ ଖରାପ ହେଇଯାଇଥିଲା। ଧୀରେ ଧୀରେ ଶୁଖିଲାଣି ତ ଡ୍ରେସିଂ ଫେସିଂ କରିସାରିଲା ପରେ ଖାଇ ଦେଇଥିଲୁ। ଖାଇ ଦେଇ ସାରିଲା ପରେ ଫ୍ୟାନ୍ଟି ଖରାପ ଥିଲା ତ ଗରମ ବହୁତ ଜୋର ହେଉଛି। ନିହାତି 2ଟା 3ଟା ଫ୍ୟାନ୍ ନ ଚାଲିଲେ ପାଗଳା ମଣିଷ ହେଇଯିବ। ତ ଫ୍ୟାନ୍ଟିକୁ ସଜା ସାରିଲା ପରେ ତାପରେ ଯାଇଥିଲି ଡ୍ରେସ୍ ଭାଙ୍ଗିବା ପାଇଁ। ଡ୍ରେସ୍ ଶାଢ଼ୀ ବହୁତ ହେଲାଣି ପଡ଼ିଥିଲା, ତାକୁ ଧୋଇକି ସଫା କରି ରଖିଥିଲି ଆଉ ଭାଙ୍ଗିବା ପାଇଁ ଟାଇମ୍ ହେଉଥିଲା। ତ ଫାଇନାଲି ଆଜି ମୁଁ ଭାଙ୍ଗି ଦେଇଥିଲି ଡ୍ରେସ୍ ଗୁଡ଼ାକ ଆଉ ଶାଢ଼ୀ ଗୁଡ଼ାକ। ଆଉ ଗରମର ପରିଣାମ ଏତେ ବଢ଼ିଯାଇଛି ଯେ ଆପଣ ଦିନରେ ତ ଥରେ ଗାଧୋଉଥିବେ ଆଉ ବାକି 3-4 ଟାଇମ୍ ସେ ଅଲରେଡ଼ି ଆପଣ ଝାଳକୁ ଆପଣ ଗାଧୋଇ ଦେଉଥିବ। ତ ତାପରେ ସନ୍ଧ୍ୟାବେଳକୁ ବର୍ଷା ପବନ କୁଆପଥର ମାଡ଼ ହେଇଥିଲା ତ ଆଉ ପବନ ଏତେ ଜୋରେ ହେଇଥିଲା ଯେ ଘର ଖରିକି ସାରିଲା ପରେ ବି ପୁଣି ଥରେ ଘର ଖରିବାକୁ ପଡ଼ିଥିଲା। ତ ଆପଣଙ୍କ ଗାଁରେ ବର୍ଷା ହେଇଛି କି ନାହିଁ ନିହାତି ଭାବରେ କମେଣ୍ଟ କରି ରହୁଛି। ଜୟ ଜଗନ୍ନାଥ।